ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ବେହେସାରା ସମ୍ପୂର୍ଣ୍ଣ ପରିବାର। ଗୃହରକ୍ଷୀଙ୍କ ମୃତ୍ୟୁକୁ 2 ବର୍ଷ ପୂରିଥିଲେ ବି ପରିବାରକୁ ମିଳୁନି ସହାୟତା। ଅଭାବ ଅନଟନ ଭିତରେ ବିତୁଛି ମୃତ ଗୃହରକ୍ଷୀଙ୍କ ପରିବାର। ଆମେ କହୁଛୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବାଲିଚନ୍ଦ୍ରପୁର ଥାନାର ହୋମଗାର୍ଡ ଭାବେ କାର୍ଯ୍ୟ କରୁଥିବା ପତରାଜପୁର ଗ୍ରାମର ଶତ୍ରୁଘ୍ନ ବେହେରାଙ୍କ ପରିବାର କଥା। 2 ବର୍ଷ ପୂର୍ବେ କାର୍ଯ୍ୟରତ ଅବସ୍ଥାରେ ଶତ୍ରୁଘ୍ନଙ୍କ ମୃତ୍ୟୁ ଘଟିଥିଲା। ସେବେଠୁ ଏକମାତ୍ର ରୋଜଗାରିଆ ଶତ୍ରୁଘ୍ନକୁ ହରାଇ ପୁରା ପରିବାର ଅଭାବ ଅନଟନରେ ଚଳୁଥିବା ବେଳେ ଏପର୍ଯ୍ୟନ୍ତ ସରକାରୀ ସ୍ତରରେ ପରିବାରକୁ କୌଣସି ସହାୟତା ମିଳିପାରିନାହିଁ, ଯାହାଫଳରେ 4 ପିଲାଙ୍କୁ ନେଇ ପରିବାର ଚଳାଇବା ଏବେ ଶତ୍ରୁଘ୍ନଙ୍କ ପତ୍ନୀ ସୀତା ବେହେରାଙ୍କ ପକ୍ଷରେ କଷ୍ଟକର ହୋଇପଡ଼ିଛି। ଏସ୍ପି ସାର୍ଙ୍କ କତିକି ଗଲୁ, ସାର୍ କିଛି କହିଲେନି। ବହୁତ ଥର ମା ଗଲେ, ମୁଁ ଗଲୁ, ଆଉ କିଛି ସାର୍ କିଛି କହିଲେନି। କହିଲେ ଆମ ହାତରେ କିଛି ନାହିଁ, ଆମେ କିଛି କରିପାରିବୁନି କି ଦେଇପାରିବୁନୁ। ସାର୍ ବହୁତ ଥର ଏଇନି ଗୋଡ଼ ହାତ ତଳେ ପଡ଼ିକି ସାର୍ଙ୍କୁ କହିଲୁ, ସାର୍ ଆଉ କିଛି କହିଲେନି। ତାର କହିଲେ ଏଠୁ ସାର୍ ଜଲ୍ଦି ପଳାନ୍ତୁ, ସେ ଆମକୁ କହିଲେ। ବିଧାୟକଙ୍କୁ ବି ବହୁତ ଥର ଦେଖା କଲୁ, ବିଧାୟକ ତାଙ୍କ ସିଗ୍ନେଚର୍ ଦେଲେ, ଏସ୍ପି ସାର୍ଙ୍କୁ ନେଇକି ଦେଲୁ। ଏସ୍ପି ସାର୍ ବି କିଛି କହିଲେନି, କହିଲେ ଆମକୁ ଆମ ହାତରେ କିଛି ଚାକିରି ନାହିଁ ଦେଇକି ଆମେ ଦେଇପାରିବୁନୁ। ଅନ୍ୟପଟେ ସୀତା ସ୍ଥାନୀୟ ବିଧାୟକଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନକୁ ନିଜର ଦୁଃଖର କାହାଣୀ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଏମିତିକି ସ୍ୱାମୀଙ୍କ ମୃତ୍ୟୁ ପରେ ପୁଅକୁ ଚାକିରି ଖଣ୍ଡେ ଯୋଗାଇ ଦେବାକୁ ସୀତା ବାରମ୍ବାର ଏସ୍ପିଙ୍କ ଦ୍ୱାରସ୍ଥ ହେଉଛନ୍ତି। ହେଲେ ଆମ ହାତରେ ଚାକିରି ନାହିଁ, ଆମେ ଚାକିରି ଦେଇପାରିବୁ ନାହିଁ କହି ଏସ୍ପି ବାରମ୍ବାର ଫେରାଇ ଦେଉଥିବା ସେ ଅଭିଯୋଗ କରିଛନ୍ତି। ଏଭଳି ସ୍ଥିତିରେ ସରକାରୀ ଅନୁକମ୍ପା ସହିତ ଶତ୍ରୁଘ୍ନଙ୍କ ପୁଅକୁ ଚାକିରି ଖଣ୍ଡେ ଯୋଗାଇ ଦେବାକୁ ପଡ଼ୋଶୀମାନେ ଅନୁରୋଧ କରିଛନ୍ତି। ତେବେ ଏନେଇ ଆମେ ଯାଜପୁର ଏସ୍ପିଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ ସେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। 3 ବର୍ଷ ହେଲାଣି ମରିଲେଣି, ଆଉ କିଛି ପଇସା ପତ୍ର ଦେଲେନି, ଏସ୍ପି ଦେଲେନି, ଏସ୍ପି ମନା କରିଦେଲେ, କହିଲେ ମୁଁ କ'ଣ ରଖିଛି ଚାକିରି ପଇସା ଦେବି କହିକି, କହିଲେ ଏଠି ଯେତେ ତୁରନ୍ତ ଶୀଘ୍ର ବାହାରି ଯାଉ ଏଠୁ, ମନା କରିଦେଲେ ବାହାରିକି ଆମେ ପଳେଇ ଆସିଲୁ। ଏଇ ଦୁଃଖଧନ୍ଦା କରିକିରି ଛୁଆ 5ଟାକୁ ପୋଷୁଛୁ, ଆଉ ବଡ଼ ଝିଅ ତାର କାମ ଧନ୍ଦା କରୁଛି, ମେସିନ୍ କାମ କରୁଛି, ସେଇଥିରେ ଯାହା ଆମେ ପରିବାର ଚଳୁଛୁ ଆଉ। ଏସ୍ପି କତି ଯାଇଥିଲୁ, ଆଇସି କତି ଯାଇଥିଲୁ, ସମସ୍ତେ କତି ଆମେ ଯାଇଥିଲୁ, ସେ କିଛି କହିଲେନି। କହିଲେ ଆମେ ଚାକିରି ନାହିଁ ତ, ଆମେ ଚାକିରି ତ ମୁଁ ଦେବୁନି, ସାହାଯ୍ୟ ଆମେ କିଛି କରିପାରିବୁନି। ଏସ୍ପି କହିଲେ, କହିଲେ ଆମେ ସାହାଯ୍ୟ କିଛି କରିପାରିବୁନି, ନା କିଛି ମିଳିଲାନି, କିଛି ତ ଦେଲେନି, କହିଲେ ନାହିଁ ଆମେ କିଛି ସାହାଯ୍ୟ କିଛି କରିପାରିବୁନି। ଶତ୍ରୁଘ୍ନ ବେହେରା ମରିଗଲା, ଆଉ ସିଏ ଆମର ପୁତୁରା ହେବ, ଆଉ ଚାକିରି କରିଥିଲା ପୋଲିସ ଚାକିରି, ଆଉ ଚାକିରି ଏଇକ୍ଷେଙ୍କାକୁ ଆଉ ନାହିଁ, ଆଉ ସେ ଚଳିବାକୁ ଅସୁବିଧା, ଆଉ କେହି ନାହାନ୍ତି ଚଳାଇବାକୁ, ସେମିତି ଦୁଃଖ ସୁଖ କିରି ଶାଗ ମୁଗ ବିକ୍ରି କରିକିରି ଚଳୁଛି ଆଉ। ଗୋଟିଏପଟେ କାର୍ଯ୍ୟକ୍ଷେତ୍ରରେ ମୃତ୍ୟୁ ହେଲେ ପରିବାର ସଦସ୍ୟଙ୍କୁ ଚାକିରି ସହିତ ଅନୁକମ୍ପା ରାଶି ଦେବାକୁ ବ୍ୟବସ୍ଥା ରହିଥିଲେ ମଧ୍ୟ ଶତ୍ରୁଘ୍ନଙ୍କ ପରିବାର କ୍ଷେତ୍ରରେ ଏସବୁ କ'ଣ ପାଇଁ କାର୍ଯ୍ୟକାରୀ ହେଉନାହିଁ ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯାଜପୁର ବଡ଼ଚଣାରୁ ପବିତ୍ର ସାମଲଙ୍କ ସହ ପରମେଶ୍ୱର ବେହୁରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।